ଏତିକି ଟୁକେଲ କେ ପ୍ରପୋଜ କଲେ କେନ୍ ଗୁଟେ ଟୁକେଲ ହେଲା ଆଇ ଲଭ୍ ୟୁ ଟୁ ବୋଲତେ ଆମେ ସର କେ ଚେର ଆଙ୍ଗୁଲ ସାଥେ କେ ହେଲା ବଣ୍ଡିଆ ମନ କେ ଦୁଃଖ କରୁଛ ଯେ ହଁ କହିମି ମାମ ଟୁକେ ଗୁଟେ ପ୍ରପୋଜ କଲି ଆର ବିନତି କଲି କୁହା ଧରିକିରି ଦେଖୁନ ଭିଡ଼ିଓଟା ଫୁଲ ଦେଖୁନ ଫୋନ ଏନ୍ଜୟମେଣ୍ଟ କରୁନ ଆଉ ନିଜ ଦେହ କିନ୍ ନେବେ ଆଉ ହେଜେନ୍ ଥିବା ମୁଠି ଚିହ୍ନା ଆଣକି ଦେବେ ଦେବେ ଲାଇକ୍ କରିଦେବେ କମେଣ୍ଟ କରିଦେବେ ହେତିର କଥା ଚିନ୍ତା କରୁଛ ତୋର ମାମୁନ ଠୁ ହାତି କରି ଦେଖୁଛ ବୁଧବାର ଦିନ ହେବ ରାତି କା ମହନି ଉଷୋ ଟିକେ ନେବ ଦେଖବ ଆର ଦିନ ସକାଳେ ତୁମର ଘରେ ବୁଲ ଦବା ଟୁକେଲ ହେଲେ ମୋର ନାତିର କୁକୁରଟେ ପୁଷବାଲ କାଣା କହୁଥିଲୁ ଗେ ବୋଇ ଆର କ୍ୟାଶ ଚୁଜେ କାଣା ସାଲୁନ କି ନି ବୁଲୁଥିଲେ ମହଲ ବେଟା ଗୋଟେ ସାଲୁନ କି ନି ବୁଲୁଛ ହେତିର ଲାଗି ଦେଖିଏ ଜିନି ସାଲୁନ କେ ବୋ ହେଟା ଫେର ମନ ଠକସୁ ଯେ କାଣା କହୁଥିଲୁ ଯେ କହ ପୁରା ପୁରି ଘରେ ମହନି ଉଷୋ ଟିକେ ଦେମି ବୁଲୁଥିଲେ ଯେ ନେଇ ଜିମା କେ ବୁଲୁଥିଲି ତୁ ଆର ମୁଇଁ ଜିମା ବୁଢ଼ି କିନି କହିବୁ ଫେର ବୋ ହେନ୍ତା ବୁଲୁଥିଲେ ଜିମା ହେନ୍ତା ବୋଇଲେ ହେଲେ କେନ୍ କେ ମୋର ଯିବା ଦେଖ ତ ସଲା ବୁଢ଼ି ସବୁ କାଁ ହାଲଚାଲ ବଞ୍ଜା ତମର ଘର ନେ କଥା ବାର୍ତ୍ତା କହ ନି ମ୍ୟାମ ସେ ମହନି ଉଷୋ ଯେ ଦେମି ବୁଲୁଥିଲେ ଦେବ କେ ବୋଲି ଆସିଛୁ ହେଟା ଦେବ ବୋଲି ଦେମୁ କି ନି ହେନ ହେଟା କେ ହେଟା ଇନଣି ନ ଭଞ୍ଜା ନଟ ଖଣି ଅଛି ହେନକେ ଯିବ ହେନୁ ଆଣି ପଲାବ କେନ୍ ନଟ ଖଣି ହୋ ତା ଡଙ୍ଗର ପାଖେ ଅଛି ସେଫ୍ଟି ବି ଦିନ କା ଡବା ଗୁଟେ ତୁ ଆଜି ଦେଖବ ଗିଲାସ ବାଗିର ପିଇବ ଘରକେ ଆଣିକି ରେ ବଧା ବାଗି ମଙ୍ଗଳବାର ଦିନ ରାତି ଯିବ ଯେ ମା ତେତେଲ ଖୁଟି ବୋଲବ ଗୁଟେ ମୁଡ଼ିଆ ମାରବ ଦେଖବ ଏଟା କେନ୍ତା ହବା ଯେ ଖାଲି ସରି ସରି ଆଗଲେ କେନ ପେବ ମହନି ଉଷୋ ଇହାରେ ବଡା ମିଷ୍ଟିକଲ ସେ ମିଲିଛି ମହନି ଉଷୋ ଟିକେ ବୋଲବାଟା ତାହା ବୋଲିକରି ଟିକେ ଧର୍ଯ୍ୟ ଧରିକି ଧର୍ବ ଚାଲ ମତେ ଟିକେ ଅଟକଟ ଡୋଡ଼ିନ ପା ଦେଖାର ବୁଠି ଲୋକ ବେଟାଟା ସବୁ ଖୋଜିଦେଲା ଯଦି କେହି ନି ମିଳିଲା ଯେ ସେ ମହନି ସେ ମୋର ଆମ ଠକି ପାଇଦେଲେ କେନ୍ତା ବୋଲଛେ ତାର ଝିକେ ପଟାମି ନି ହେଲେ ବେଟା ଠକୁଛି ମୋତେ ଦେଖ ନ ଇବୁ ଇଆଣେ କା ଅଛି ବୋ ଦେଖିଆ କାଣ ତୁ ଆଜି ବୁଟଲେ କା ଦେ ଦେଖ ଆରେ ରେ ବୁଆ ବଡ଼ା ତ ଅସୁରେ ମିଳିଲା ଯେ ମା ଟେଟେଲ ଖୁଟିଆ ଆୟୋ ରେ ମା